ସାନ୍ଧାଲିର ଧାମ୍ରା ଅଞ୍ଚଳର କଂଗ୍ରେସର ବରିଷ୍ଠ ନେତା ତଥା ଟାଣୁଆ ନେତା ଅମୂଲ୍ୟ କୁମାର ମଣ୍ଡଳ ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗଦେବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସୃଷ୍ଟି କରିଛି ରାଜନୈତିକ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବିଚକ୍ଷଣ ଗୋଟି ଚାଳନାରେ କଂଗ୍ରେସର ଏହି ବରିଷ୍ଠ ନେତାଙ୍କୁ ନିଜ ଦଳରେ ସାମିଲ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ବିଧାୟକ ବ୍ୟୋମକେଶ ରାୟଙ୍କ ବିକାଶ ଦରଥା ତାଙ୍କୁ ବିଜୁ ଜନତା ଦଳରେ ଯୋଗଦେବାକୁ ଆକର୍ଷିତ କରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀଯୁକ୍ତ ମଙ୍ଗଳ। ଭଲ ରାଜନୀତିରେ ଦେଖି ମୁଁ ଆଜି ମିଶିଛି ଆମ ଦଳ ଛାଡ଼ି। ଅଞ୍ଚଳ କାମ କରିବା ପାଇଁ ଯେଉଁ ପାଣି ସମସ୍ୟା ରାସ୍ତା ସମସ୍ୟା ମୁଁ ପ୍ରିୟ ବିଧାୟକ କହିବି ଆମ ପଞ୍ଚାୟତରେ ଯାହା ଉନ୍ନତି ହେବା କଥା ତାର ରଖିବି ସେମାନେ ଦେଲେ ଆମେ କାମ କରିବୁ। କର୍ଣ୍ଣପଲ୍ଲୀ ପଞ୍ଚାୟତର କୁଆମରାଠାରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ବିଧାୟକ ବ୍ୟୋମକେଶ ରାୟ ଅମୂଲ୍ୟ ମଣ୍ଡଳଙ୍କ ସମେତ ତାଙ୍କର ସମର୍ଥକଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଜି ଚାନ୍ଦବାଲି ରାଜନୀତିରେ ଗୋଟେ ସ୍ମରଣୀୟ ଦିନ। ଆଜି କଂଗ୍ରେସର ତୁଙ୍ଗ ନେତା ଅମୂଲ୍ୟ ମଣ୍ଡଳ ବା ଝଡ଼ୁଦା ଯିଏ କର୍ଣ୍ଣପଲ୍ଲୀ ପଞ୍ଚାୟତର ନେତୃତ୍ୱ ନେଉଥିଲେ ଏବଂ ଜଣେ ଦୃଢ଼ ସଂଗଠକ ଥିଲେ କଂଗ୍ରେସର, ସେ ଆଜି କଂଗ୍ରେସ ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଆଜି ଚାନ୍ଦବାଲିର ଯେଉଁ ବିକାଶ ଏବଂ ପ୍ରଗତିର ଧାରାରେ ସାମିଲ ହେବା ପାଇଁ ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମିଶ୍ରଣ ଫଳରେ ଚାନ୍ଦବାଲିର ଆଜି ସମୀକରଣ ସବୁ ଓଲଟପାଲଟ ହୋଇଯାଇଛି ଏବଂ ତାଙ୍କର ପାଖାପାଖି 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏବଂ ପୂର୍ବତନ ଯେତେ ସରପଞ୍ଚ ସମିସଭ୍ୟ ସେ ଜିତେଇଥିଲେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ କେବଳ କର୍ଣ୍ଣପଲ୍ଲୀ ପଞ୍ଚାୟତରେ ବିଜୁ ଜନତା ଦଳ ଏକଚାଠିଆ ଭାବେ ବିଜୟ ଲାଭ କରିବ ଏବଂ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବହୁତ ବଢ଼ିବା ସହିତ ଏ ଧାମରା 8 ପଞ୍ଚାୟତରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଉକ୍ତ ମହାମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଓଡ଼ିଶା ଖାଉଟି ମହାସଂଘର ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ଧଳ, ନରେଶ ମାଝି, ବଳଭଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ସ୍ୱାଗତ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିନୟ ଜଣାଇଥିଲା।